ତାଙ୍କ ଭଉଣୀ ଜାଣିଥିଲେ, ତାଙ୍କ ଭାଇ ବି ଜାଣିଥିଲେ, ଆଉ ସିଏ ନିଜେ ବି ଜାଣିଥିଲେ। ଇଭେନ୍ ସିଏ ମୋ ଏକ୍ସ ୱାଇଫ୍ ସହିତ କଥା ବି ହେଇଥିଲେ ବାହାଘର ପୂର୍ବରୁ। ସେ ଜାଣିଥିଲା ଦୁଇ ଦିନ ପରେ ଫେରିଲେ। ନା ନା, ସକାଳୁ ତାକୁ ମୁଁ ଫୋନ୍ କରିକି କହିଛି ଯେ ହଁ ମୁଁ ପହଞ୍ଚୁଛି ବୋଲି। ତାକୁ ଆଗରୁ ବି ମୁଁ କହିଛି ଯେ ମୁଁ ଏଇ ଡେଟ୍ରେ ପହଞ୍ଚିବି ବୋଲି। ଷ୍ଟେସନ୍ ସାମ୍ନାରେ ଗୋଟେ ଦୋକାନ ଥିଲା, ସେଇ ଦୋକାନରେ ମୁଁ ଅପେକ୍ଷା କରିଥିଲି। ସେ ଦୋକାନବାଲା ମୋତେ ପଚାରିଲା, ଭାଇ କାହିଁ ଅପେକ୍ଷା କରୁଛ? ମୁଁ ମୋ ସ୍ତ୍ରୀ ଆସିବ କି ସେଇଥିପାଇଁ ଅପେକ୍ଷା କରିଛି। ତାପରେ ଲେଟ୍ ଯେତେବେଳେ ସେ କହିଲା କି ମୋର ଲେଟ୍ ହବ, ତ ମୁଁ କ୍ୟାବ୍ କରିକି ସେଇଠୁ ଆସିଲି ଏଠିକି। ଆସିଲା ପରେ ମୁଁ ଏଇ ସେ ଲକ୍ କରିକି ଯାଇଥିଲା ଘର, ମୁଁ ବାହାରେ ବସିଥିଲି। ସେ ଆସିଲା, ଆସିକି ହକ୍ କଲା, ହକ୍ କରିକି ଆମେ ନର୍ମାଲି ଘରକୁ ଏଣ୍ଟ୍ରି କରିଥିଲୁ। ଜାଣିଥିଲେ ତ ମୁଁ ଛାଡ଼ି ହିଁ ନଥାନ୍ତା ତାଙ୍କୁ। ସେ ଆତ୍ମହତ୍ୟା କିଛି ନଥିଲା, ନର୍ମାଲ ଥିଲା ତାଙ୍କ ଭଉଣୀ ଜାଣିଥିଲେ, ତାଙ୍କ ଭାଇ ବି ଜାଣିଥିଲେ, ଆଉ ସିଏ ନିଜେ ବି ଜାଣିଥିଲେ। ଇଭେନ୍ ସିଏ ମୋ ଏକ୍ସ ୱାଇଫ୍ ସହିତ କଥା ବି ହେଇଥିଲେ ବାହାଘର ପୂର୍ବରୁ, ବହୁତ ଥର କଥା ହେଇଛନ୍ତି, ଥରେ ଦୁଇ ଥର ନାହିଁ, ବହୁତ ଥର କଥା। ସେଇଟା ମୁଁ ଭାଇ କହିପାରିବି। ଆପଣ ମାନସିକ ଚାପ କହୁଥିଲେ ଜମା ନାହିଁ। ଆପଣ ତ ଏୟାରଫୋର୍ସରେ କାମ କରୁଥିଲେ, ଏମିତି ଗୋଟେ ଦାୟିତ୍ୱହୀନ ଭଳିଆ। ମୁଁ ତାଙ୍କୁ ନବା ପାଇଁ ହିଁ ଆସିଥିଲି ଏଇଥର ଛୁଟିରେ। ମ୍ୟାରେଜ୍ ସାର୍ଟିଫିକେଟ୍ ଆମେ ଯୋଉଦିନ ସେ ସୁଇସାଇଡ୍ କଲା ତା ପୂର୍ବ ଦିନ ସନ୍ଧ୍ୟାବେଳେ ସୁଦ୍ଧା ମ୍ୟାରେଜ୍ ସାର୍ଟିଫିକେଟ୍ ଆମେ ବନେଇକି ଆଣିଥିଲୁ, ସାଇନ୍ କରିକି ଆଣିଥିଲୁ। ସେଇଦିନ ମୁଁ ଘର ରେଣ୍ଟ ବି ଦେଇଛି, ତ ମୁଁ କ'ଣ ପାଇଁ ତାକୁ ମାନସିକ ଚାପ। ଆଚ୍ଛା, ରାଜ୍ୟ ବାହାରୁ ଆପଣ ଯେବେ ଫେରିଲେ, ଆପଣଙ୍କ ସ୍ତ୍ରୀ ତ ଜାଣିନଥିଲେ ଆପଣ ସେମ୍ ଡେଟ୍ରେ ଫେରିଲେ? ନାଇଁ, ମୁଁ ଆସିଛି, ସେ ଜାଣିଥିଲା, ସେ ଜାଣିଥିଲା ଦୁଇ ଦିନ ପରେ ଫେରିଲେ। ନା ନା, ସକାଳୁ ତାକୁ ମୁଁ ଫୋନ୍ କରିକି କହିଛି ଯେ ହଁ ମୁଁ ପହଞ୍ଚୁଛି ବୋଲି। ତାକୁ ଆଗରୁ ବି ମୁଁ କହିଛି ଯେ ମୁଁ ଏଇ ଡେଟ୍ରେ ପହଞ୍ଚିବି ବୋଲି। ସିଏ ଅଫିସରେ ଥିଲା, ମୁଁ ତାକୁ ଫୋନ୍ କରିକି କହିଲି ପହଞ୍ଚିଲି ବୋଲି। ସେ କହିଲା କି ମୁଁ ଅଫିସ ସରିବ 4:00, ତାର କୋଉ ସାଙ୍ଗର ବର୍ଥଡେ ପାର୍ଟି ନା କ'ଣ ଥିଲା ସେଇଟା ସରିକି ଆସିବି କହିଲା। ତ ଷ୍ଟେସନ୍ ସାମ୍ନାରେ ଗୋଟେ ଦୋକାନ ଥିଲା, ସେଇ ଦୋକାନରେ ମୁଁ ଅପେକ୍ଷା କରିଥିଲି। ସେ ଦୋକାନବାଲା ମୋତେ ପଚାରିଲା, ଭାଇ କାହିଁ ଅପେକ୍ଷା କରୁଛ? ମୁଁ ମୋ ସ୍ତ୍ରୀ ଆସିବ କି ସେଇଥିପାଇଁ ଅପେକ୍ଷା କରିଛି। ତାପରେ ଲେଟ୍ ଯେତେବେଳେ ସେ କହିଲା କି ମୋର ଲେଟ୍ ହବ, ତ ମୁଁ କ୍ୟାବ୍ କରିକି ସେଇଠୁ ଆସିଲି ଏଠିକି। ଆସିଲା ପରେ ମୁଁ ଏଇ ସିଏ ଲକ୍ କରିକି ଯାଇଥିଲା ଘର, ମୁଁ ବାହାରେ ବସିଥିଲି। ସିଏ ଆସିଲା, ଆସିକି ହକ୍ କଲା, ହକ୍ କରିକି ଆମେ ନର୍ମାଲି ଘରକୁ ଏଣ୍ଟ୍ରି କରିଥିଲୁ। ତାପରଠୁ ସବୁ ଠିକ୍ଠାକ୍ ଥିଲା, ଏମିତି କିଛି ହଁ। ସେଇ ଭିଡ଼ିଓ ବିଷୟରେ ମୁଁ ଜାଣିନଥିଲି। ମୁଁ ଭାଇକୁ ଆଣିବାକୁ ଯାଇଥିଲି ସେଦିନ, ତ ଭାଇକୁ ଆଣିବାକୁ ଯୋଉ ଯାଇଥିଲି, ମୁଁ ଭାଇକୁ ନେଇକି ଆସୁଛି। ଅଧା ରାସ୍ତାରେ ମୋତେ କଲ୍ ଆସିଲା ଯେ କି ତାର ସାଙ୍ଗ ଜଣେ ମୋତେ ଫୋନ୍ କଲେ କି ଭାଇ ସିଏ ଏମିତିଆ ଏମିତିଆ ଭିଡ଼ିଓ ବନେଇଛି। ତାପରେ ମୁଁ ନେଇକି ଆସିଲି, ସେ ଭିଡ଼ିଓ ଶୁଣିକି ମୁଁ ଥାନାକୁ ଗଲି ଡାଇରେକ୍ଟ, ଭାଇର ମୋର ଥାନାକୁ ଗଲି। ହଁ, ସେଇଟା ଭାଇ ମୁଁ ଜାଣିନି କ'ଣ ପାଇଁ ଆତ୍ମହତ୍ୟା। ଜାଣିଥିଲେ ତ ମୁଁ ଛାଡ଼ି ହିଁ ନଥାନ୍ତି ତାକୁ, ସେ ଆତ୍ମହତ୍ୟା କଲା। ତାକୁ ଗୋଟେ ଦିନ ଆମେ ରିମାଣ୍ଡରେ ଆଣିଛୁ, ଯୋଉଟା ଆମ ଗୋଟେ ତାଙ୍କ ଯୋଉ ସିଡିସିଙ୍କ ମୋବାଇଲ୍ରୁ ଗୋଟେ ଆମେ ସୋସିଆଲ ନୋଟ୍ଟା ଆମେ ପାଇଛୁ ତାଙ୍କର ଯୋଉ ଗ୍ୟାଲେରୀରୁ। ତ ଆମେ ସୋସିଆଲ ନୋଟ୍ଟା ଆମେ କେଉଁଠି ଅଛି ବୋଲି ଆମେ ତାଙ୍କ ଘର ସର୍ଚ୍ଚ କରିବାକୁ ସେଥିପାଇଁ ଆମେ ଗୋଟେ ରିମାଣ୍ଡ ଆଣିଲୁ। ଆଣିଲା ପରେ ତାଙ୍କ ଖାତାରେ ଆମେ ଯାହା ଦେଖିଛୁ ଦେଖିଲୁ ଯେ ସେମ୍ ଲାଗୁଛି, ଯୋଉଟାକି ସେ ନିଜେ ଲେଖିକି ଯୋଉ ଫଟୋ ସ୍ନାପ୍ କରିଥିଲେ ତାଙ୍କ ମୋବାଇଲ୍ରେ। ତ ସେଇଟା ଆମେ କ'ଣ ହେଇଛି ଟିକେ ଭେରିଫାଇ କରିବୁ। ସାର୍ ବର୍ତ୍ତମାନ ଘରୁ କ'ଣ ମିଳିଲା? ଗୋଟେ ତ ଖାତା, ଯୋଉ ଦୁଇଟା ଖାତା ତାଙ୍କର ଯୋଉ ଲେଖା ଖାତା ଗୋଟା ମିଳିଛି, ଯୋଉଠି ସେ ଲେଖିଛନ୍ତି ସୋସିଆଲ ନୋଟ୍ଟା ସେ ମଧୁମିତା ନିଜେ ଲେଖିକି ତାଙ୍କ ମୋବାଇଲ୍ରେ ସ୍ନାପ୍ କରିଥିଲେ। ସାର୍ କ'ଣ କାରଣ କହିଛନ୍ତି ସୋସିଆଲ ନୋଟ୍ରେ? ସେ କିଛି ଦେଖିନୁ, ଦେଖିଲା ପରେ ଜଣାପଡ଼ିବ।